ଜୟ ଜଗନ୍ନାଥ ସାଙ୍ଗମାନେ। ବେଳେ ବେଳେ ପିଲାମାନେ କିଛି ଏମିତି ଜିଦି କରିଥାନ୍ତି, ବାପା ମା ଜାଣିପାରନ୍ତି ଯେ ଏଇ ଜିନିଷଟି ପିଲାମାନଙ୍କ ପାଇଁ ବହୁତ ଖରାପ, ସେଥିପାଇଁ ସେମାନେ ମନା କରିଦିଅନ୍ତି। କିନ୍ତୁ ପିଲାମାନେ ଜାଣିପାରନ୍ତିନି ଯେ ବାପା ମା ମାନେ କଣ ପାଇଁ ମନା କଲେ। ବାପା ମା ମାନଙ୍କୁ ଭୁଲ ବୁଝିଥାନ୍ତି ପିଲାମାନେ। ତ ଆସନ୍ତୁ, ଗୋଟେ ସୁନ୍ଦର କାହାଣୀଟିଏ ମାଧ୍ୟମରେ ମୁଁ ଏଇ ଜିନିଷକୁ ବୁଝୁଛି। ଗୋଟିଏ ଗାଁରେ ଗୋଟିଏ ନଦୀଟିଏ ବହି ଯାଇଥିଲା। ସେ ନଦୀର ଦୁଇ ପାର୍ଶ୍ୱରେ ଦୁଇଟି ଗଛ ଥିଲା। ଦିନେ ଗୋଟିଏ ଚଢେଇ ଉଡି ଆସି ପ୍ରଥମ ଗଛକୁ ପଚାରିଲା, "ବହୁତ ଜୋରେ ବାତ୍ୟା ଆସୁଛି, ମୁଁ ତୁମ ଗଛରେ ମୋର ଦୁଇ ଛୁଆ ଆଉ ମୁଁ ଆଶ୍ରୟ ନେଇପାରିବୁ କି?" ତ ସେହି ଗଛଟି ମନା କରିଦେଇଥିଲା। ତାପରେ ସେ ଆରପଟ ପାର୍ଶ୍ୱକୁ ଯାଇ ଆଉ ଗୋଟିଏ ଗଛକୁ ପଚାରିଥିଲା, "ବହୁତ ଜୋରେ ବାତ୍ୟା ଆସୁଛି, ମୁଁ ତୁମ ଗଛରେ ମୁଁ ଆଉ ମୋର ଦୁଇ ଛୁଆ ଆଶ୍ରୟ ନେଇପାରିବୁ କି?" ତ ଦ୍ୱିତୀୟ ଗଛଟି ହଁ କରିଥିଲା। ତାପରେ ସେହି ଚଢେଇ ଆଉ ତାର ଦୁଇଟି ଛୁଆ ଦ୍ୱିତୀୟ ଗଛରେ ଆଶ୍ରୟ ନେଇଥିଲେ। ଆଉ କିଛି ସମୟ ପରେ ବହୁତ ଜୋରେ ବର୍ଷା ପବନ ଆସିଥିଲା। ସେଇ ବର୍ଷା ପବନରେ ପ୍ରଥମ ଗଛଟି ଉପୁଡି ଭାଙ୍ଗି ଯାଇଥିଲା। ଏହା ଦେଖି ସେ ଚଢେଇଟି କହିଲା, "ଦେଖିଲୁ ନା, ମତେ ମନା କରିଦେଇଥିଲୁ ନା ତୋ ଗଛରେ ଆଶ୍ରୟ ନବାକୁ? ଏବେ ଦେଖ, ତୁ ତୋ କର୍ମର ଫଳ ପାଇଛୁ ଆଉ ତୁ ଭାଙ୍ଗି ପଡିଛୁ।" ଏହା ଶୁଣି ପ୍ରଥମ ଗଛଟି ହସି ଦେଇ କହିଥିଲା, "ମୁଁ ଜାଣିଥିଲି ମୁଁ କମଜୋର ଅଛି, ମୁଁ ଭାଙ୍ଗି ପଡିବି, ଏ ବର୍ଷା ପବନକୁ ସହ୍ୟ କରିପାରିବିନି। ତତେ ବଞ୍ଚେଇବାକୁ ଯାଇ ମୁଁ ମନା କରିଦେଇଥିଲି ଯେ ମୋ ଗଛରେ ଆଶ୍ରୟ ନ ନବା ପାଇଁ।" ଏହା କହି ପ୍ରଥମ ଗଛଟି ସେଇ ବର୍ଷା ପବନରେ ବୋହି ଯାଇଥିଲା। ଚଢେଇଟି ବହୁତ ଅନୁତାପ କଲା ଆଉ କ୍ଷମା ମଧ୍ୟ ଗଛଟିକୁ ମାଗିଥିଲା। ଆଉ ସେ ବୁଝିପାରିଲେ ଯେ ସବୁବେଳେ ଅନ୍ୟର ନାହିଁରେ କେବେ ଖରାପ ନଥାଏ, ସେମାନେ କିଛି ଭଲ ପାଇଁ ମଧ୍ୟ ତୁମକୁ ନାହିଁ କରିଥାନ୍ତି। ସେହିପରି ଆମ ବାପା ମା ମାନେ ଆମକୁ ଯେଉଁ କାମ ପାଇଁ ମନା କରିଥାନ୍ତି, ସେଟା ଆମ ଖରାପ ପାଇଁ ନୁହେଁ, ବରଂ ଆମର ଭଲ ପାଇଁ ହିଁ ସେମାନେ ମନା କରିଥାନ୍ତି।